ବ୍ରହ୍ମପୁର ଆକୁଲା ସାହିରେ ମହା ଆଡମ୍ବରରେ ପାଳିତ ହେଲା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଶ୍ରୀରାମ ଭକ୍ତ ସମିତି ଆନୁକୂଲ୍ୟରେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳିତ ହୋଇଛି। ଆଜି ସକାଳେ କୃଷ୍ଣଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା, ପରେ ହୋମ କରାଯାଇଥିଲା। ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହ ନନ୍ଦଲାଲାଙ୍କ ବାଳକୃଷ୍ଣଙ୍କୁ ଦୋଳିରେ ଝୁଲା ଯାଇଥିଲା। ପରେ ପରେ 108 ଦୀପ ଦାନ କରାଯାଇଥିଲା। ବିପୁଳ ସଂଖ୍ୟାରେ ଭକ୍ତ ସମାଗମ ଲାଗି ରହିଥିବା ବେଳେ ବହୁ ମହିଳା ନନ୍ଦଲାଲାଙ୍କ ଦର୍ଶନ ଉତ୍ସାହର ସହ କରିଥିଲେ। ଜନ୍ମାଷ୍ଟମୀ ଉତ୍ସବ କାର୍ଯ୍ୟକ୍ରମରେ ବ୍ରହ୍ମପୁର ପୂର୍ବତନ ଚେୟାରମ୍ୟାନ୍ ପି ଭୀମରୁ, ପି ଦୀପକ କୁମାର ଯାଦବ, ଏସ୍ ସିରିସା, ରତିକାନ୍ତ ସେନାପତି, ୱାଇ ମୋହନ ରାଓ, ପି ରାମଚନ୍ଦ୍ର ଯାଦବ, ବାବା ସେଠୀ, ପି ଦିଲେଶ୍ୱର ରାଓ, କେ ରାମ ରାଓ, କେ କାଳିଦାସ, ପି ଶ୍ରୀକାନ୍ତ ଯାଦବ, ମୀନକେତନ, ବି ଚିନା ରାଓ, ପ୍ରେମ କରିନୀ, କୁମାର ସାହୁ ସମେତ ଆକୁଲା ସାହିର ବହୁ ବାସିନ୍ଦା ସମେତ ପରିଚାଳନା କମିଟିର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ମୋ ନାଁ ପି ଦୀପକ କୁମାର ଯାଦବ, ପୂର୍ବତନ ନଗରପା ପି ଭୀମରୁଙ୍କ ପୁଅ, ଅରବିନ୍ଦ ବ୍ୟାଙ୍କ ଡାଇରେକ୍ଟର। ଆମର ଆଜି ପ୍ରଥମାଷ୍ଟମୀ, ଜନ୍ମାଷ୍ଟମୀ। ଏଇଟା ଆମ ଯାଦବ ବଂଶର ମାନେ କୁର ଭଗବାନଙ୍କର ଆଜି ଜନ୍ମଦିନ। ସେଇ ଜନ୍ମଦିନ ଉପଲକ୍ଷେ ଆଜି ମୁଁ ମୋତେ ଭାଗ୍ୟ ମିଳିଛି କି ଶ୍ରୀକୃଷ୍ଣଙ୍କୁ ଧୂଳିରେ ପକା ହେଲା, ଆଉ ସକାଳେ ହୋମ ବି ହେଇଛି, ଆଉ 108 ଦୀପ ଦାନ କରାଯାଇଛୁ। ଆଉ ଏଇଟା ଶ୍ରୀରାମ ମନ୍ଦିର ଭକ୍ତ ସଂଘ ଦ୍ୱାରା ହେଇଛି ଆକୁଲା ସାହିରେ। ଏଠିରେ ଅଛନ୍ତି ଆମର ସେନାପତି ହାର୍ଡୱେର୍, ମୀନକେତନ, କାଳିଦାସ, ଆଉ ବାବା ସେଠୀ, ଆଉ ୱାଇ ମୋହନ ରାଓ, ଏସବୁ କମିଟି ବୃନ୍ଦ ଅଛନ୍ତି। ସେମାନେ ସହଯୋଗରେ ଆଜି ଆମେ ଆକୁଲା ଷ୍ଟାଇଲ୍ ଭାବୁର ବଜାରରେ ଶ୍ରୀକୃଷ୍ଣଙ୍କର ସେବା କରିବା ମାନେ ଯୋଗ୍ୟ ମିଳିଛି, ଆଉ ଏହା ସହିତ ଆମେ ପ୍ରସାଦ ସେବନ ବି କରିଛୁ। ଭକ୍ତ ସମାଗମ କେମିତି ରହିଛି, ଭକ୍ତମାନଙ୍କୁ କ'ଣ ସୁବିଧା ଦିଆଯାଉଛି? ଆଜ୍ଞା, ଭକ୍ତ ସମାଗମ କେଉଁ ପ୍ରକାର ରହିଛି? ଆମର ଏଇଟା ଆମେ ପ୍ରତିବର୍ଷ କରାଯାଉଛି। ଏହାର ମାନେ ନେତୃତ୍ୱ ମାନେ ସବୁବେଳେ ନେଇଛନ୍ତି ଭୀମଡ଼ୁ ନଗରପାଳ ଏକ୍ସ ଚେୟାରମ୍ୟାନ୍, ତାଙ୍କ ନେତୃତ୍ୱରେ ହିଁ ଚାଲିଛି ଏଇଟା। ମାନେ ଆମ ସାହି ବୃନ୍ଦ ଆଉ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗ ଦେଇ ତାକୁ ବିଜୟ କରୁଛନ୍ତି। ଜନ୍ମାଷ୍ଟମୀ ବୋଲି ସବୁଦିନ ତାକୁ ସବୁ ପୂଜା ହେଉଛି, କୃଷ୍ଣ ଜନ୍ମ ତା କରୁଛୁ, ଆମ ଛୋଟ ପିଲାଠୁ କୃଷ୍ଣ ଜନ୍ମ କରୁଛୁ ଏ ସାହିରେ, ଏ ମନ୍ଦିରରେ ଆମ ଛୋଟ ପିଲାଠୁ କରୁଛୁ ଗା ପୂଜା। ପୂଜା ସବୁ ଭଲ ହେଉଛି, ସୀତାରାମ କଲ୍ୟାଣ ହେଉଛି, ଆଉ ଜନ୍ମାଷ୍ଟମୀ ହେଉଛି, ସବୁ ପୂଜା ହେଉଛି ଆମର ଭଲ। ଆଜି ହେଲେ ବି ସବୁ ପୂଜା ହେଲା, ଭଲ ହେଇଛି ଭଗବାନ ଆମର କହୁଛୁ ରା, ଆମେ ଛୋଟ ପିଲାରୁ କରୁଛନ୍ତି ଏଇଠି, ଆଉ କେତେ ବର୍ଷ ବେଳେ ଆମେ କହିପାରିବୁନି, ସିନା ଆମ ଛୋଟ ପିଲାରୁ ଦୀପଦାନ ହେଲା। କ'ଣ ହେଲା ଦୀପଦାନ ହେଉଛି, ସବୁ ବର୍ଷ କରୁଛନ୍ତି ଭଲ। ଆଜ୍ଞା, ସୂର୍ଯ୍ୟନାରାୟଣ ଥିଲା ଆଜି ନୀତିକାନ୍ତି ନନ୍ଦ ଉତ୍ସବ। ଆଜି କୃଷ୍ଣାଷ୍ଟମୀ ତ, କୃଷ୍ଣ ଆଦି ଆଜି ଜନ୍ମାଷ୍ଟମୀ ତ, ଆଜି ପୂଜା ହେଉଛି, ଏଇଟା ଏଇଟା ଉଞ୍ଜଲ ସେବା ହେବ, ଏଇଟା ହେଇଗଲା, ଉଞ୍ଜଲ ସେବା ହେଲା, ଆଉ ଦୀପାରାଧନ ତ ହେଇଛି, ଆଉ 21 ତାରିଖରେ ହେଉଛି ଏଇଟା ରାଧା କୃଷ୍ଣର ବିବାହ ହେବ। ସକାଳେ ପୂଜା ହେଉଛି, ବିଘ୍ନେଶ୍ୱର ପୂଜା ହେବ, ତାପରେ ମଣ୍ଡପାରାଧନ ହେବ, ତାପରେ ହୋମ ଚାଲିଛି, ଏଇଟା ହେଇଗଲା, ଏବେ ଉଞ୍ଜଲ ସେବା ହେଇଛି। ଭକ୍ତମାନେ କେଉଁ ପ୍ରକାର ଆସୁଛନ୍ତି, କେତେ ଭକ୍ତ ସବୁ ଆସୁଛନ୍ତି? ଆଜ୍ଞା, କେତେ ଭକ୍ତ ସବୁ ଆସୁଛନ୍ତି? 200 ଉପରେ ଏକା ହେବ, 200 ଉପରେ। ଏବେ ସନ୍ଧ୍ୟାରେ କ'ଣ କ'ଣ ହେଲା? ହଁ, ସନ୍ଧ୍ୟାରେ କୃଷ୍ଣ ପକା ହେଲା, ଦୀପକ ଲଗାଲେ ଚପାଲି ଚପାଲି, କୃଷ୍ଣକୁ ଧୂଳିରେ ପକା ହେଲା। ସନ୍ଧ୍ୟାରେ କ'ଣ ଧୂଳି କ'ଣ କହିଦିଅ? ଆଜ୍ଞା, ସନ୍ଧ୍ୟାରେ ଧୂଳିରେ ପକା ହେଲା, ଉଞ୍ଜଲ ସେବା ହେବ, ଉଞ୍ଜଲ ସେବା ହେଇଛି ଏବେ ଦୀପ ସକାଳେ ସବୁଯାକ ପୂଜା ଯାକ ହେଇଛି, ଏବେ ଉଞ୍ଜଲ ସେବା ହେଇଛି, ତାପରେ ଦୀପାରାଧନ ହେବ। ଦୀପଦାନ କ'ଣ ହେଲା କି? 500 ଏଇଟା ହେବ, ସେ ଦୀପାରାଧନ ହେବ, ସବୁ ଲୋକ ଆସିବ, ଭଜନ ଯାକ ଚାଲିଛି। ବ୍ରହ୍ମପୁର ଜଗନ୍ନାଥ ସଂଘ ରିପୋର୍ଟ ସକାଳ।